ଆପଣ ତ ଓଡ଼ିଆର ଲୋକପ୍ରିୟ ଗାୟିକା ଦୀପ୍ତି ରେଖାଙ୍କୁ ଜାଣିଥିବେ। ତାଙ୍କର ଗୀତ ମାଧ୍ୟମରେ ଅନେକ ଲୋକ ମଗ୍ଧମୁହ ହୋଇଛନ୍ତି ଏବଂ ଅନେକ ଲୋକ ତାଙ୍କ କଣ୍ଠକୁ ଭଲ ପାଇବା ଦେଇଛନ୍ତି। ତେବେ ଦୀପ୍ତି ରେଖା ନିକଟରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଆପଣ ଏ କଥା ମଧ୍ୟ ଜାଣିଥିବେ। ତେବେ ସୌମ୍ୟରଞ୍ଜନ ଶତପଥୀଙ୍କୁ ଦୀପ୍ତି ରେଖା ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ତେବେ ଦୀପ୍ତି ରେଖା ତାଙ୍କର ବ୍ୟସ୍ତବହୁଳ ଜୀବନ ଭିତରୁ କିଛି ସମୟ କାଢ଼ି ବୁଲି ଆସିଛନ୍ତି ସ୍ୱାମୀଙ୍କ ସହ। ଏମିତି କିଛି ଫଟୋ ଏବଂ ଭିଡ଼ିଓ ସେୟାର କରି ଦୀପ୍ତି ରେଖା ନିଜର ଖୁସି ଜାହିର କରିଛନ୍ତି। ଦୀପ୍ତି ରେଖାର ସ୍ୱାମୀ ସୌମ୍ୟରଞ୍ଜନ ଶତପଥୀଙ୍କ ସହ ପୁରୀ ବୁଲି ଯାଇଥିବାର ଦେଖିବାକୁ ମିଳିଛି, ଯାହାର ଫଟୋ ସେ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଛାଡ଼ିଥିଲେ। ଦୀପ୍ତି ରେଖା ଏବଂ ସୌମ୍ୟରଞ୍ଜନ ଦୁଇଜଣ ଚଳିତ ବର୍ଷ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଏବଂ ଖୁବ୍ ଧୁମ୍ଧାମ୍ରେ ଦୁଇ ଜଣଙ୍କର ବିବାହ ହୋଇଥିଲା। ଦୁଇଜଣ ହଠାତ୍ ବିବାହ ବନ୍ଧନରେ ବାନ୍ଧି ହେବା ଯେ ଫ୍ୟାନ୍ମାନଙ୍କୁ ଦୁଃଖର କାରଣ ସଜାଇଥିଲା, କାହିଁକିନା ଦୀପ୍ତି ରେଖାଙ୍କ କଣ୍ଠ ଯେମିତି ସୁନ୍ଦର ତାଙ୍କ ଲୁକ୍ଟି ମଧ୍ୟ ସେମିତି ସୁନ୍ଦର। ସିମ୍ପଲ୍ ଗାର୍ଲ ଦୀପ୍ତି ରେଖାଙ୍କୁ ଅନେକ ମନ ଦେଇ ବସିଥିଲେ ଫ୍ୟାନ୍ମାନେ। ତେବେ ହଠାତ୍ ବିବାହର ଅନେକ ଲୋକଙ୍କର ମନ ଭାଙ୍ଗି ଯାଇଥିଲା ସତ, କିନ୍ତୁ ଦୀପ୍ତି ରେଖା ଗୋଟେ ଭଲ ଲାଇଫ୍ ପାର୍ଟନର ପାଇଥିଲେ। ଦୀପ୍ତି ରେଖା ଏବଂ ସ୍ୱାମୀ ସୌମ୍ୟରଞ୍ଜନ ଶତପଥୀ ପୁରୀ ବୁଲି ଯାଇଥିବାର ନଜର ଆସିଛନ୍ତି ଏବଂ ଦୀପ୍ତି ରେଖାଙ୍କର ଆଗାମୀ ପ୍ରୋଜେକ୍ଟ ମଧ୍ୟ ଆସିବାକୁ ଯାଉଛି, ଯେଉଁଥିରେ ଦୀପ୍ତି ରେଖାଙ୍କର ଦମଦାର କଣ୍ଠ ପୁଣି ଥରେ ଆପଣମାନଙ୍କ ପ୍ରେମାନନ୍ଦ ଡିରେକ୍ସନରେ ପାଇବାକୁ ପାଇବେ। ତେବେ ପ୍ରେମାନନ୍ଦଙ୍କ ଡିରେକ୍ସନରେ ଦୀପ୍ତି ରେଖା ପୁଣି ଆଉ ଗୋଟେ ଗୀତ ଗାଇବାକୁ ଯାଉଛନ୍ତି, ଯାହାକି ପ୍ରକ୍ଷାଳକୁ ଖୁବ୍ ଶୀଘ୍ର ନୂଆ ବର୍ଷରେ ଆସିବ। ତେବେ ଦୀପ୍ତି ରେଖାଙ୍କୁ ତାଙ୍କ ଆଗାମୀ ପ୍ରୋଜେକ୍ଟ ପାଇଁ ଅଲ୍ ଦି ବେଷ୍ଟ। Thank you.